ଦେଶରେ ଏପରି ଅନେକ ଅଦ୍ଭୁତ ସ୍ଥାନ ରହିଛି ଯାହାକୁ ଲୋକମାନେ ଚମତ୍କାର ସ୍ଥାନ ରୂପରେ ଦେଖନ୍ତି। ଅନେକ ଲୋକ ଏପରି ଚମତ୍କାର ସ୍ଥାନଗୁଡ଼ିକର ରହସ୍ୟ ମଧ୍ୟ ଜାଣିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କେହି କୌଣସି ସୂଚନା ପାଇବାରେ ସକ୍ଷମ ହୋଇପାରିନାହାନ୍ତି। ଏହିପରି ଏକ ଚମତ୍କାର ସ୍ଥାନ ଝାଡ଼ଖଣ୍ଡର ରାଞ୍ଚିରେ ଅବସ୍ଥିତ, ଯେଉଁଠାରେ ଏକ ଚମତ୍କାର କୂଅର କାହାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କୁହାଯାଏ ଯେ ପାଣି ସହିତ ଏହି କୂଅରେ ସୁନା ମଧ୍ୟ ବାହାରିଥାଏ, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏହି ସୁନାକୁ କେହି ନେଇପାରନ୍ତି ନାହିଁ। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି ସହରରେ ଅବସ୍ଥିତ ଏହି କୂଅ ନିକଟରେ ଥିବା ଶିବ ମନ୍ଦିରର ପୁରୋହିତ ଦେବେନ୍ଦ୍ର ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଏହି ଚମତ୍କାର କୂଅଟି ବହୁ ପୁରାତନ। ଏହି କୂଅରୁ ଜଳ ବାହାର କରିବା ସମୟରେ ସୁନାକଣିକା ମଧ୍ୟ ବାହାରିଥାଏ, କିନ୍ତୁ ଜଳ ବାହାର କରୁଥିବା କେହି ବ୍ୟକ୍ତି ଏହି ସୁନାକଣିକା ନେବାରେ ସକ୍ଷମ ହୁଅନ୍ତିନି। ସେ କହିଛନ୍ତି ଯେ ଝାଡ଼ଖଣ୍ଡର ଲମ୍ବା ନଦୀ ସ୍ୱର୍ଣ୍ଣରେଖା ଏହି କୂଅ ନିକଟରୁ ଉତ୍ପନ୍ନ ହୋଇଛି। ସୁନା ବାହାରୁଥିବା କାରଣରୁ ଝାଡ଼ଖଣ୍ଡର ଦୀର୍ଘତମ ନଦୀର ନାମ ସ୍ୱର୍ଣ୍ଣରେଖା ରଖାଯାଇଥିଲା। ଶିବ ମନ୍ଦିରର ପୁରୋହିତ ଦେବେନ୍ଦ୍ର ଆଉ ମଧ୍ୟ କହିଛନ୍ତି ଯେ ଏହି ଚମତ୍କାର କୂଅ ସହ ଜଡ଼ିତ ଅନେକ ଧାର୍ମିକ ବିଶ୍ୱାସ ରହିଛି, ଯେଉଁ କାରଣରୁ ସ୍ଥାନୀୟ ଲୋକଙ୍କ ସହ ବାହାର ଲୋକ ମଧ୍ୟ ଏଠାକୁ ପୂଜା କରିବାକୁ ଆସନ୍ତି। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ଚମତ୍କାର ସୁନା ବାହାରୁଥିବା କୂଅ ଦେବୀଙ୍କ ଆଶୀର୍ବାଦ ପାଇଥାଏ। ଏହି ଚମତ୍କାର କୂଅର ଜଳ ସମଗ୍ର ସହରରେ ହେଉଥିବା ଧାର୍ମିକ କାର୍ଯ୍ୟରେ ବ୍ୟବହାର କରାଯାଏ। ମାନ୍ୟତା ରହିଛି ଯେ ଲୋକମାନେ ଧାର୍ମିକ ବିଶ୍ୱାସ ଆଧାରରେ ଏହି ଚମତ୍କାର କୂଅର ଜଳକୁ ପୂଜା କରନ୍ତି ଏବଂ ସେଥିପାଇଁ କୌଣସି ବ୍ୟକ୍ତି ଏହି ସୁନାକୁ ରଖନ୍ତି ନାହିଁ। ଆଉ ଯଦି ବି କେହି ଏପରି କରନ୍ତି, ସେ ନିଶ୍ଚୟ କୌଣସି ନା କୌଣସି ସମସ୍ୟା କିମ୍ବା ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ଅତୀତରେ ଏପରି ଥରେ କି ଦୁଇଥର ନୁହେଁ, ଅନେକ ଥର ଘଟିଛି। ଯଦି ଏହି ଚମତ୍କାର କୂଅରୁ ପାଣି ନେବା ବେଳେ କିଛି ସୁନାକଣିକା କାହା ହାତରେ ଆସିଥାଏ, ସେମାନେ ଏହାକୁ ସାଙ୍ଗରେ ନେବା ପରିବର୍ତ୍ତେ ପୁନଶ୍ଚ କୂଅରେ ପକାଇ ଦିଅନ୍ତି। କୁହାଯାଏ କି ସମଗ୍ର ସହରରେ ଏହି ଅଞ୍ଚଳରେ ସର୍ବାଧିକ ଧାନ ଚାଷ କରାଯାଏ ଏବଂ ଚାଷ ସମୟରେ ଏହି ଚମତ୍କାର କୂଅରୁ ଜଳ ନେଇ କ୍ଷେତରେ ବ୍ୟବହାର କରାଯାଏ। ଭୀଷଣ ଖରାଦିନେ ମଧ୍ୟ ଏହି କୂଅର ପାଣି ଶୁଖିନଥାଏ। କେବଳ ଏତିକି ନୁହେଁ, ଏହି ଚମତ୍କାର କୂଅରେ ସବୁବେଳେ ଏକ ନିର୍ଦ୍ଦିଷ୍ଟ ସୀମାରେଖ ପର୍ଯ୍ୟନ୍ତ ପାଣି ରହିଥାଏ। କୂଅରେ ଥିବା ପାଣି ଏକ ନିର୍ଦ୍ଦିଷ୍ଟ ସୀମାଠାରୁ କମ୍ କିମ୍ବା ଅଧିକ କେବେ ବି ହୋଇନାହିଁ। ଅନେକ ଥର କିଛି ଲୋକ ଏହି କୂଅର ଜଳ ମଧ୍ୟ ମାପିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଏହି କୂଅର ଗଭୀରତା ମାପିବାରେ ସକ୍ଷମ ହୋଇନାହାନ୍ତି। ଏହା ସହିତ ଏହି କୂଅର ଇତିହାସ ହେଉଛି ଯେ ଆଜି ପର୍ଯ୍ୟନ୍ତ ଏହି କୂଅରେ କେହି ବୁଡ଼ି ମରିନାହାନ୍ତି। ଯଦି କେହି ଅଜାଣତରେ ଏହି କୂଅରେ ପଡ଼ିଯାଆନ୍ତି, ତେବେ ସେ ଅତି ସହଜରେ ବାହାରକୁ ଆସିଯାଇଥାନ୍ତି। ଏହା ହେଉଛି ଏକ କାରଣ ଯେଉଁଥିପାଇଁ ଲୋକମାନେ ଏହାକୁ ଚମତ୍କାର କୂଅ ଭାବରେ ବିଶ୍ୱାସ କରନ୍ତି ଏବଂ ଏହାର ପୂଜା ମଧ୍ୟ କରନ୍ତି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଷ୍ଟୋରି ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।